যাচ্ছি না বাই বাই ଗେଣ୍ଡୁଆ ଗୁଡ୍ ଇଭିନିଂ ଜୟ ଜଗନ୍ନାଥ। ମୁଁ କୁକୁ ପାଇଁ ଟିକେ ପାସ୍ତା ବନେଇ ଦେଇଛି। ପାସ୍ତା ଟିକେ କରୁଛି, ପାସ୍ତା ଖାଇବା। ସାଙ୍ଗମାନେ ଦେଖ ମୁଁ ସୁଇଟ୍ କର୍ନ ଖାଉଛି। ଗୁଡ୍ ମର୍ଣ୍ଣିଂ କେବେ ଖାଉଛି ନା ତୁ ଖାଉଛି ଖାଉଛି ଗଛ ହେଇଗଲା। ଦେହ ଭଲ ନାହିଁ, ଦେହ ଭଲ ନାହିଁ। ଖାଇଦେ ଗୋଟେ ଚାହା ପିଉଛି ଆଉ ଚାହା ପିଇବା ସାଙ୍ଗରେ ଦୁଗୁ ବି ଖୁଆଇ ଦେଉଛି ଛତୁଆ ନା। ଚାଲ ଖାଇଦେବା, ଆମେ ଖୁଆଇଦିଏ ଆଉ ପାଣି ଢାଳି ଦେଲେଗା ଗଲା ପୁଣି ଯାଉଛି ନା। ବାଇ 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 ନଉଛି ହଉ ଯାଉଛି ବାଇ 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 ଯାଉଛି। যাচ্ছি না বাই বাই ଗେଣ୍ଡୁଆ ବାଇ ଓକେ ଓକେ ଚାଲ ଘର ଭିତରେ ଚାଲ ସେପଟେ ଆଣିବ। ବାଏ ବାଏ ଗୁଡ୍ ଇଭିନିଂ ଜୟ ଜଗନ୍ନାଥ। ମୁଁ କୁକୁ ପାଇଁ ଟିକେ ପାସ୍ତା ବନେଇ ଦେଇଛି। ପାସ୍ତା ଟିକେ କରୁଛି, ପାସ୍ତା ଖାଇବା। ଏ ପାସ୍ତାଟା ସିଝେଇବାକୁ ବସେଇ ଦେଇଛି, ସେ ସିଝା ଭିତରେ ଆମେ ଯାଉଛୁ ସଞ୍ଜ ଦେଇକି ପଳେଇ ଆସିବି। ଦୁଗୁ ତାର ଧୂପ ଧରିକି ରେଡ଼ି ହେଇଗଲାଣି, ସଞ୍ଜ ଦେଇକି ପଳେଇ ଆସିବ। ହଁ ଚାଲ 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 ନେଇଯାଅ ଦୁଗୁ ସେପଟେ ସଞ୍ଜ ଦେବାକୁ ଚାଲିଲ ଆଉ। ऐसे नमो करो, नमो करो चलो चलो जीपा चालू तब पास्ता बसई देखे आसी पास्ता बन देवा। चलो जीपा चलो। अच्छा मामा आसो आसो कम कम बेबी आसो आसो पास्ता बसई के आसवा करार अच्छे धीरे चलो कौन कर हाथ दीटा बेल्ट को तार गुड़े चल आसो आसो बेबी आसो जल्दी। हाँ देखुची मामा हाँ सीझिला सीझिला ସାଙ୍ଗମାନେ ମୋ ମାମା ଏଠି ମୋ ପାସ୍ତା କରିଛି। ସାଙ୍ଗମାନେ ଦେଖ ମୁଁ ଏଠି ସୁଇଟ୍ କର୍ନ ଖାଉଛି। ସାଙ୍ଗମାନେ ତମେ କ'ଣ ଖାଉଛ? ଆମେ ପାସ୍ତା ଖାଇବୁ। पास्ता के बोल रहे हो?
ମାମା ସାଙ୍ଗମାନେ ଦେଖନ୍ତୁ ନା ଏଇଠି ଶୋଇଛି ସାଙ୍ଗମାନେ ମୋ ମାମା ଏଠି ପାସ୍ତା ବନଉଛି ସାଙ୍ଗମାନେ ମୁଁ ରଖୁଛି ସାଙ୍ଗମାନେ ଆମେ ରଖୁଛୁ ଠିକ୍ ଅଛି ବୁବୁ କାହିଁ ସେମିତି କରୁଛୁ ଆଇ କି କରିନି ଆଇ କାହିଁ କହୁଛି पास्ता खाଉଛି ଆରେ ମାତ୍ରା ତୁ କାହିଁ ଶୁଣକୁ ନୋକା ଦେଖୁଛୁ ଆଉ ଦେଖିଦେ এইটা কোন মামা এটা খুঁজো ଆଉ এইটা ও হুম ও ଦେଖିଦେ বস পাঠ পড়ুଛି ଲେଖିଦେ